हेलो फ्रेंड्स नमस्कार मु पिंकी आपन को स्वागत करुच्ची मोर न्यू ब्लॉग आज प्रथम न्यू ब्लॉग रे आपन को माँ को दर्शन देखेबी मोर प्रथम ब्लॉग भाई सहित माँ को दर्शन पाई भद्रक जीवा चलतु देखिबा माँ केमिति कौन पूजा होउची आपण जदि मो परिवार समस्त को जानवा को चाहूँगी देखा चाहूँगी मो सहित जोड़ी हो रुहतु देखंतु मो भाई ये होचंती मो माँ ये व्यक्ति जड़क नहीं जीवे मते माँ को दर्शन पाई चलतु जीवा गले मुझे देखेबी केमिति कौन पूजा होची जागो पर कोइ आमे बे आजलु चलो देखंतु फ्रेंड्स आमे माँ को दर्शन पाई जीवा बाटरे राति हो जाइए वर्षा भी है रास्ता पूरा ओदा चलतु पहुँचिकी आपन को देखेबी केमिति अरे फ्रेंड्स मु आसी पहुँची गले आपन को देखेबा को भूली जाइतली देखंतु आपण माने केमिति कौन ठाकुर पाखे प्रिपेरेसन हेइची किंतु भाई को आमर गोटे दुकान पाखे दुकान पाखे गोटे रही जाऊँ देखो फ्रेंड्स केते सुंदर सजा है गाड़ी राति रे आसबार यहीटा ही मजा लाइट जी सब देखिबार वाला वाला चलो छिड़ाई कौन कर छिड़ाई कौन कर कौटी आउरी ठाकुर हाँ हाँ चल देखे चल हाँ चल देखी तो जीवा चल तू किसी किणा किणी करा था कौन है हाँ चल कौन नबू कौन एटा पिंकी के बहुत पसंद ये जिनसा बहुत पिंकी की पसंद देखो बाहर कर माउसी बाहर कर दौरान माउसी बाहर कर दौरान गला गला जा खुशी जा माउसी दीटा दे जा देखो
ଯା ଏତେ ଏତେ କରି ଦେଇଦେଲା ଆଉ କ'ଣ ମାଉସୀ ପୁରା ଏତେ କରି ଦେଇଦେଲା ଆଉ ପୁରା ଖୁସି ନା ପଇସା ମାଙ୍କ ପାଇଁ କିଣିବା ପାଇଁ ଶାଢ଼ୀ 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 ତ ସ୍ଲିପର କ'ଣ ପାଇଁ କହୁଛୁ ମୋର ମାଙ୍କର ମୋର ଆଉ ଗଲା ଭୁବନେଶ୍ୱର ଆସିକି ମୋତେ ଚନ୍ଦଉଛ ମୁଁ ଆଉ ଆସିବିନି ରହିଯା ନ ଆଇନେ ମୁଁ ପଳେଇବି କୋଉଠିକି ଭୁବନେଶ୍ୱର ହଉ ଏଠି ଗୁପଚୁପ ଖାଇବେ ବୋଲି ଏଠି ଆସିଛନ୍ତି ଦହି ଗୁପଚୁପ ଭାଇ ତୁ ଆଣିବୁ ଭୁବନେଶ୍ୱରରୁ ଏଠି ବିକ୍ରି ହଉନାହିଁ ଦହିପୁରୀ ଦହିପୁରୀ ମାନେ ଏଇ ପାମ୍ପୁଡ଼ି ଦେହର ଦହି ପଡ଼ିଯିବ ଏଠି ବିକ୍ରି ହଉନାହିଁ ଦହି ବି ଏଠି କରୁଛନ୍ତି ଏଠି ଦହି ବଦଳେ ଆସି ଦହି ବି ଖଟା ଆଉ ଏଠି ଖଟା ପାଣି ବି ଖଟା ସେଥିପାଇଁ ସେ ଖଟା ପାଣି ଡାଇରେକ୍ଟ ପକେଇ ଦେଉଛନ୍ତି ଆଉ ସେଟା ଯୋଉଠି ସେଟା ପିଙ୍କିର ଖାଇବା ପୁରା ରେଡ଼ି ହେଇଛି ପାମ୍ପୁଡ଼ି ସେଟ୍ ଲଙ୍କା ଟିକେ ଦେବେ ଅଧିକା ଗୋଟିଏ ଖାଇବି ହେଣା ଲଙ୍କା ଏତେ କାହିଁକି ତୋତେ ପସନ୍ଦ ସସ୍ ବି ଟିକେ ଅଧିକା ମୋର ମାନେ କ'ଣ ଖଟା ସସ୍ଟା ନା ଚିଲି ସସ୍ଟା କଥା କହୁଛୁ ମାନେ ଟମାଟୋ ସସ୍ ନା ଇଏ ଚିଲି ସସ୍ ପାମ୍ପୁଡ଼ି ଚିଲି ନୁହେଁ କି ତାଙ୍କୁ ଦିଅନ୍ତୁ ତୁ କାହିଁକି ଧର ନା ନା ଖାଇ ମଝିରେ ଖାଇଦେବୁ ହଉ ପଛରେ ଦେଖିବେ ତୁ ଏଇଭଳିଆ ଖାଉଛୁ ଖଟା ପାଣି କାଲୁ ତୁ ସାଙ୍ଗେ ସାଙ୍ଗେ କ'ଣ ଖାଇଥିଲୁ ପୁରା ଟେଷ୍ଟ ଭଲ ଥିଲା ତ ପାଣି ପାଣି ଏଇଟା ଖୋଲ ତ କ'ଣ ଏଇ ଦୁଇଟା ଚଏସ୍ କରୁଛନ୍ତି କିଛି କାମକୁ ନାହିଁ ଆସିଲା ଯେଉଁ ଭଳିଆ ମୁଁ କହିଲି ବୋଧେ କିଛି ଗୋଟେ କରିବ ଠାକୁର ଦେଖତେ ଅଛି ଖାଲି କିଣା କିଣି ଚଳୁଛି ଠାକୁରଙ୍କୁ ତ ଦର୍ଶନ ନାହିଁ ଖାଲି କିଣୁଛି ଖାଲି ଗଲା ଆସିଛି ମାନେ ଭାଇ ଗଲା ସବୁ ମୋତେ କିଣିକି ଦେବ ଆହୁରି କେତେ ହେଲା 200 ଗ୍ରାମ ତରେ ପୁରା ଆସିକି ପହଞ୍ଚିଗଲି କିଛି ଭିଡ଼ିଓ କରିପାରି ନାହିଁ ଭଲସେ ବହୁତ କମ୍ କରିଛି ଯାହା ଏଇ ଅଳ୍ପ ଜିନିଷ ନେଇକି ଆସିଛି ଆଉ କିଛି ନାହିଁ ଏ ବେଲୁନଟା ମାଙ୍କ ପାଇଁ ପୁରା ଷ୍ଟାଚ୍ୟୁ ହସିଛନ୍ତି ପୁରା ଷ୍ଟାଚ୍ୟୁ ମା କ'ଣ କହିବି ମୋ ମାଙ୍କ ପାଇଁ ଏଇ ବେଲୁନଟା ମୋ ମା ଖାଇବା ପାଇଁ କ'ଣ କରିଛନ୍ତି ବି ଦେଖିବା ଖାଇବା ପାଇଁ କ'ଣ ହେଇଛି ମା କାଇଁ ପୁରୀ ତରକାରୀ